ତେବେ ଯେଉଁମାନେ SHET ର ଫିଜିକାଲ ଟେଷ୍ଟରେ କ୍ୱାଲିଫାଏ କରିଥିଲେ ସେମାନେ ମେଡ଼ିକାଲ ପାଇଁ ଅପେକ୍ଷା କରିଥିଲେ, ତେଣୁ ଏବେ ବର୍ତ୍ତମାନ ମେଡ଼ିକାଲ ଟେଷ୍ଟ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତାହେଲେ ସେ ମେଡ଼ିକାଲ ଯେଉଁ ମେଡ଼ିକାଲ ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ସିମ୍ପୁଲ ଜଲ୍ଦି ଡାଉନଲୋଡ଼ ମଧ୍ୟ ଏବେ କରିପାରିବେ। ମେଡ଼ିକାଲ ଟେଷ୍ଟ ଆଡ଼ମିଟ୍ କାର୍ଡ଼କୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ହେଲେ ଆପଣମାନଙ୍କୁ ମୁଁ ଗୋଟେ ଲିଙ୍କ ଦେଇଛି, ସେ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ଯେଉଁଟାକି CRPFର ଅଫିସିଆଲ ୱେବସାଇଟ୍, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର। ଏବଂ ଏଠାରେ ଆପଣମାନଙ୍କୁ ନିଜର ଆପ୍ଲିକେସନ ନମ୍ବର ଏବଂ ପାସୱାର୍ଡ଼ ଦେବାକୁ କହିଛି, ତେଣୁ ଏଠାରେ ୟୁଜର୍ ନେମ୍ ଜାଗାରେ ଆପଣଙ୍କର ଯେଉଁ ରୋଲ ନମ୍ବର ବା ଆପ୍ଲିକେସନ ନମ୍ବର ଦେବେ, ଏବଂ ପାସୱାର୍ଡ଼ ଜାଗାରେ ନିଜ ଯେଉଁ ଡେଟ୍ ଅଫ୍ ବାର୍ଥ, ସେ ଡେଟ୍ ଅଫ୍ ବାର୍ଥ ଦେବେ, ଏବଂ ସେ ଡେଟ୍ ଅଫ୍ ବାର୍ଥରେ କୌଣସି ସିମ୍ବଲ ଦେବେ ନାହିଁ। ଧରାଯାଉ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 20/2/2000 ତାହେଲେ ଏମିତି ଲେଖିବେ, କିନ୍ତୁ କୌଣସି ସିମ୍ବଲ ମଝିରେ ଦେବେ ନାହିଁ। ଏବଂ ତଳେ ଯେଉଁ ଲେଖାହେଇଛି ଏଣ୍ଟର କ୍ୟାପ୍ଚା, ତାହେଲେ ଏଇ କ୍ୟାପ୍ଚାରେ ଆପଣମାନେ ଯେଉଁ କ୍ୟାପ୍ଚାଟା ଅଛି ସେଇ କ୍ୟାପ୍ଚା ଏଠାରେ ଦେବେ, ଏବଂ ଏଇ କ୍ୟାପ୍ଚା ଦେଇସାରିଲା ପରେ ଏଠାରେ ଯେଉଁ ଲେଖାହେଇଛି ସାଇନ୍ ଇନ୍, ତାହେଲେ ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଲଗ୍ଇନ୍ ହେଇଯିବେ ଏବଂ ନିଜର ଆଡ଼ମିଟ୍ କାର୍ଡ଼ ସିମ୍ପୁଲ ଡାଉନଲୋଡ଼ କରିପାରିବେ। ତାହେଲେ ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଯେଉଁମାନେ ଫିଜିକାଲରେ କ୍ୱାଲିଫାଇ କରିଥିଲେ ସେମାନେ କେବଳ ଏଠାରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତାହେଲେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସମସ୍ତେ ଜାଣିପାରିବେ। ତାହେଲେ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ।